କର୍କଟ ରୋଗରେ ଆକ୍ରାନ୍ତ ଜଣେ ଶିଶୁ ପାଇଁ ସାହାଯ୍ୟର ହାତ ବଢ଼ାଇଲା ଆସ୍ଥା ଫାଉଣ୍ଡେସନ। କେନ୍ଦ୍ରାପଡ଼ା ଜିଲ୍ଲା କୁହୁଡ଼ି ଗ୍ରାମ ପଞ୍ଚାୟତର ପାସ୍ତା ଗ୍ରାମର ଜଣେ 5 ବର୍ଷର ଶିଶୁ କର୍କଟ ରୋଗରେ ଆକ୍ରାନ୍ତ ହେବା ଫଳରେ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ଚାଲିଛି। ତାଙ୍କ ବାପା ଚନ୍ଦନ ଦାସ ଜଣେ ଦିନ ମଜୁରିଆ। ସେ ଗତ 3 ବର୍ଷ ହେଲା ପୁଅର ଚିକିତ୍ସା ବାବଦକୁ ନିଜ ଜମିବାଡ଼ି ବିକ୍ରି କରି 2 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛନ୍ତି। ଏ ନେଇ ଗତ 2 ଦିନ ତଳେ ଜଣେ ସମାଜସେବୀ ଆସ୍ଥା ଫାଉଣ୍ଡେସନକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଫାଉଣ୍ଡେସନର ମୁଖ୍ୟ ଶୁଭକାନ୍ତ ସାମଲ, ନାରାୟଣ ସ୍ୱାଇଁ, ସନ୍ତୋଷ ଡାକ, ଲକ୍ଷ୍ମୀପ୍ରିୟା ବେହେରା ଓ ଅନ୍ୟ ସଦସ୍ୟମାନେ ଡାକ୍ତରଖାନାରେ ପହଞ୍ଚି ଶିଶୁର ଚିକିତ୍ସା ପାଇଁ 3,000 ଟଙ୍କା ପ୍ରଦାନ କରିଥିଲେ। ଆଗାମୀ ଦିନରେ ଶିଶୁର ଚିକିତ୍ସା ବାବଦକୁ ଆହୁରି ସାହାଯ୍ୟ କରିବା ନେଇ ଶ୍ରୀ ସାମଲ ପ୍ରତିଶ୍ରୁତି ଦେଇଥିଲେ। ଆସ୍ଥା ଫାଉଣ୍ଡେସନ ନିରନ୍ତର ଭାବେ ଲୋକମାନଙ୍କ ସେବା କରିଆସୁଥିବାରୁ ଆମେ ତାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଅଛୁ।